ବନ୍ୟା ଜଳରେ ଭାସୁଛି ଆସାମ। ଥମୁନି ବନ୍ୟା ସଙ୍କଟ। ବଢିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 6 ଲକ୍ଷରୁ ଅଧିକ ପ୍ରଭାବିତ। ଆସାମରେ ଦେଖାଯାଇଥିବା ବନ୍ୟା ପରିସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରୁଛି। 31ଟି ଜିଲ୍ଲାରେ 6,80,000 ଲୋକ ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ନଗାଓଁ, ହୋଜାଇ, ଚଚର, ଡେରାଙ୍ଗ, ମାରିଗାଓଁ ଓ କରିମଗଞ୍ଜରେ ସ୍ଥିତି ଆହୁରି ଅଧିକ ଖରାପ ହେବାରେ ଲାଗିଛି। ବନ୍ୟା ଜଳ ଅତି ଧୀରେ ଧୀରେ କମୁଥିବାରୁ ଲୋକେ ପ୍ରଭାବିତ ହେଉଛନ୍ତି ବୋଲି ଆସାମ ଷ୍ଟେଟ୍ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟ ଅଥରିଟି ତରଫରୁ କୁହାଯାଇଛି। ରେଳବାଇ ବିଜ୍ଞପ୍ତି ଜାରି କରି କହିଛି, ଲମ୍ଦିନ ଓ ବଦରପୁର ହିଲ୍ ସେକ୍ସନରେ ଅନେକ ସ୍ଥାନରେ ପାଣି ଜମିବା ଓ ମାଟି ଅତଡ଼ା ଖସିବା କାରଣରୁ 11ଟି ଟ୍ରେନ୍ ବାତିଲ କରାଯାଇଛି। ବନ୍ୟାରେ ପ୍ରଭାବିତ ଅଞ୍ଚଳମାନଙ୍କରେ ନଦୀବନ୍ଧ, ରାସ୍ତା, ପୋଲ, ଘର ଏବଂ ଅନ୍ୟ ସବୁ ନିର୍ମାଣ କ୍ଷତିଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। ଶୁକ୍ରବାର ବନ୍ୟା ଜଳସ୍ତର ବଢ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହୋଜାଇ ଜିଲ୍ଲାରେ NDRFର ଉଦ୍ଧାର କାର୍ଯ୍ୟ ଜାରି ରହିଛି। NDRF इंस्पेक्टर महिप मौर्य कहिछंती विभिन्न स्थान रे हमर टीम नियोजित अछंती। उस इलाके में तकरीबन 10 से 12 गांव आते हैं जो कि फुल्ली अफेक्टेड थे। 10 से 12 फीट पानी था, लोगों के घरों में पानी भरा था और जैसे ही वहां पर पहुंचे अपना रेस्क्यू ऑपरेशन जो है एज पर डायरेक्शन हमने शुरू कर दिया और फर्स्ट डे हमने तकरीबन 225 लोगों को जो है वहाँ से रेस्क्यू किया था और अभी तक हम तक 500+ लोगों को जो है रेस्क्यू कर लिए। चूँकि बहुत सारे लोग ऐसे थे जो घरों से आना नहीं चाहते थे, हमने काफ़ी उनको मोटिवेट किया, काफ़ी तसल्ली दी कि आप आइए, जैसे ही पानी कम हो जाएगा फर्दर हम आपको आपके घरों तक छोड़ देंगे। लेकिन कुछ लोग तो आए हमारे बातों में आके, हमने उनको मोटिवेट कर लिया। कुछ लोग नहीं आए तो हमने जो रिलीफ आइटम्स जो गवर्नमेंट की तरफ से या फिर अदर प्राइवेट एजेंसीज की तरफ से भी आए थे तो हमने कोशिश किया कि जो भी अवेलेबल आइटम है हम उन तक पहुँचाएँ और हमने पहुँचाया। ए पर्यंत 500 लोगों को उद्धार करा जाएगी। ଲୋକମାନେ ପୂରାପୂରି ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟା ପ୍ରକୋପକୁ ଦେଖି ଅନେକ ଲୋକ ସେମାନଙ୍କ ଘରକୁ ଫେରିବାକୁ ଚାହୁଁନାହାନ୍ତି, ତେଣୁ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଭାରତୀୟ ବାୟୁସେନା ମଧ୍ୟ ଉଦ୍ଧାର କାମରେ ନିୟୋଜିତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ବିତରଣ କରାଯିବା ସହିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଆଉ କେତେ ଦିନ ଲାଗିବ ତାହାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।